କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ପ୍ରକୃତ ସଂଖ୍ୟା କେତେ, କିଏ କହୁଛି ଠିକ୍, ସଚିବ, ମନ୍ତ୍ରୀ ନା ନିର୍ଦ୍ଦେଶକ, କାହା କଥାକୁ ବିଶ୍ୱାସ କରିବେ ଯୋଜନାରୁ ବଞ୍ଚିତ ହୋଇଥିବା ପ୍ରକୃତ ଚାଷୀ? କାଳିଆ ତଥ୍ୟକୁ ନେଇ ଖୋଦ ସରକାରରେ ନାହିଁ ତାଳମେଳ। ନଜର ପକାନ୍ତୁ ଏହି ଦୁଇଟି ଦସ୍ତାବିଜ ଉପରେ। ପ୍ରଥମଟି ହେଉଛି ଗତବର୍ଷ ଜୁଲାଇ 9 ତାରିଖର, ଯେଉଁଥିରେ କୃଷି ବିଭାଗ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ ଚିଠି ଲେଖି ଅଯୋଗ୍ୟ ହିତାଧିକାରୀଙ୍କ ନିକଟରୁ କାଳିଆ ଟଙ୍କା ଫେରସ୍ତ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଚିଠିରେ ଲେଖାଯାଇଥିଲା, ମୋଟ 51,05,290 ଜଣ କାଳିଆ ହିତାଧିକାରୀଙ୍କ ମଧ୍ୟରୁ 1,06,631 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଆଉ ଏବେ ନଜର ପକାନ୍ତୁ ବୁଧବାର ବିଧାନସଭାରେ ଖୋଦ କୃଷିମନ୍ତ୍ରୀ ରଖିଥିବା ଏହି ତଥ୍ୟ ଉପରେ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ 1,04,076 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ 2019 ସେପ୍ଟେମ୍ବର 17 ତାରିଖରେ ମନ୍ତ୍ରୀ ଅରୁଣ ସାହୁ କହିଥିଲେ, କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000। ଆଉ ଏହାର ଠିକ୍ 10 ମାସ ପରେ ଅର୍ଥାତ୍ 2020 ଜୁଲାଇ 24 ତାରିଖରେ କୃଷି ସଚିବ କହିଥିଲେ, କାଳିଆର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ପାଖାପାଖି 50,000। କିଏ ଯୋଗ୍ୟ କିଏ ପାଇବା ଯୋଗ୍ୟ ନୁହେଁ ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହୋଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସେଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନ୍ସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଆଗରୁ ବାହାରିଥିଲୁ ଅରାଉଣ୍ଡ 50,000 ଖଣ୍ଡେ, ତା ସେଇ ଫିଗର୍ଟା ସେଇ ଆଖପାଖ ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇ। ବୁଧବାର ବିଧାନସଭାରେ ମନ୍ତ୍ରୀ ଆହୁରି କହିଛନ୍ତି, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆଉ ଏବେ ନଜର ପକାନ୍ତୁ, ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ କାଳିଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ ସମୟରେ ମାତ୍ର 53,00,000 ଚାଷୀଙ୍କୁ ହିଁ ଟଙ୍କା ପଠାଯାଇଥିଲା। ଏଠାରେ ପ୍ରଶ୍ନ, ଯଦି ରାଜ୍ୟରେ 56,00,000 କାଳିଆ ହିତାଧିକାରୀ ଅଛନ୍ତି ତେବେ ସେଦିନ 53,00,000 ଚାଷୀଙ୍କୁ କାହିଁକି ଟଙ୍କା ପଠାଗଲା? ବାକି 3,00,000 ଚାଷୀଙ୍କୁ କାହିଁକି ଓ କେଉଁ କାରଣ ପାଇଁ ସହାୟତା ରାଶି ପ୍ରଦାନରୁ ବାଦ ଦିଆଗଲା? ସରକାରଙ୍କ ପକ୍ଷରୁ ଦିଆଯାଇଥିବା କାଳିଆ ଯୋଜନାର ଯୋଗ୍ୟ ଓ ଅଯୋଗ୍ୟଙ୍କ ଏପରି ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ। ତାଙ୍କ ପାଖରେ କିଛି ଲିଷ୍ଟ ଥିଲେ ତ ଯୋଗ୍ୟ ଅଯୋଗ୍ୟ ବିଚାର କରିବେ। ଟୋଟାଲ ତ ଓଡ଼ିଶା ସରକାର ପାଖେ ଆପଣ ନିଜେ ଦେଖିଥିବେ ଯେ ବିଧାନସଭାରେ ମାନ୍ୟବର କୃଷିମନ୍ତ୍ରୀ କହିଲେ ଯେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ନାମକୁ ମାତ୍ର ଚାଷୀ ଅଛନ୍ତି, କେତେ ମଧ୍ୟମ ଚାଷୀ ଅଛନ୍ତି, କେନ୍ଦ୍ରକୁ ପଠାନ୍ତୁ। ଯଦି ତାଙ୍କର ପାଖରେ ଲିଷ୍ଟ ଅଛି ସେମାନେ କେନ୍ଦ୍ରକୁ ପଠାନ୍ତୁ। ଯେଉଁପରି ଭାବେ କାଳିଆ ଯୋଜନା କଲେ ଏଇନା ଯେଉଁଗୁଡ଼ାକ ଅନଫିଟ୍ ଅଯୋଗ୍ୟ ଲକ୍ଷେ କାଳିଆ ଯୋଜନାରେ ବାହାରିଲେଣି। ହେ ଭଗବାନ, ଏ ରାଜ୍ୟ ରହିବ ତ? ଏ ଗରିବ ରାଜ୍ୟ, ଧୀରସ୍ଥିର ଲୋକ, ଓଡ଼ିଶାର 4.5 କୋଟି ଲୋକ, ପରିଶ୍ରମୀ ଲୋକ, ଏ ଲକ୍ଷେ ଲୋକଙ୍କର କାଳିଆ ଯୋଜନାରେ ବାହାରିଲାଣି ହେର ଫେର। ଏହାରି ଭିତରେ କାଳିଆ ଯୋଜନା ପାଇଁ ବଜେଟ୍ର ବ୍ୟୟବରାଦକୁ ପ୍ରାୟ ଅଧା କମାଇ ଦେଇଛନ୍ତି ସରକାର। ଗତବର୍ଷ ବଜେଟ୍ରେ କାଳିଆ ଲାଗି 3,195 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଚଳିତ ବଜେଟ୍ରେ ଏହା 1,800 କୋଟିକୁ ଖସି ଆସିଛି। ସେହିପରି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ବର୍ଷକୁ 10,000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ତାହା 4,000କୁ ଖସି ଆସିଛି। ତେବେ ଏପରି ସ୍ଥିତିରେ ଶାସକ ଦଳର ବିଧାୟକ ବିତଣ୍ଡା ଯୁକ୍ତି କରିବା ସହ କହିଛନ୍ତି, ଆମେ ଠିକ୍ ଚାଷୀଙ୍କୁ କାଳିଆ ଟଙ୍କା ଦେଉଛୁ। ଯିଏ ଚାଷୀ କିଛି ନା କେଉଁଠି ବ୍ୟତିକ୍ରମ ହେଇଥିବ ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ଆମେ ଯେତେବେଳେ ଗାଁକୁ ଯାଉଛୁ ଗାଁରେ ଦେଖୁଛୁ ଚାଷୀମାନଙ୍କ ଭିତରେ ଆନନ୍ଦ ଅଛି, ଚାଷୀମାନେ ବି କାଳିଆ ପଇସା ପାଉଛନ୍ତି। ପ୍ରଥମରୁ ହିଁ ବିବାଦ ଘେରରେ ଛନ୍ଦି ହୋଇଛି ସରକାରଙ୍କର ବହୁଚର୍ଚ୍ଚିତ କାଳିଆ ଯୋଜନା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କାଳିଆ ଦେଶକୁ ନୂଆ ଦିଶା ଦେଖାଇଥିବାର ମନ୍ତ୍ର ଜପୁଥିବା ବେଳେ ନେତା, ମନ୍ତ୍ରୀ ଓ ଶାସକ ଦଳର କର୍ମୀଙ୍କ ନାଁ ଏଥିରେ ଯୋଡ଼ି ହେବା ଆଉ ସରକାରୀ ବାବୁ ଓ ମନ୍ତ୍ରୀଙ୍କ ଗୋଳମାଳିଆ ତଥ୍ୟ ଯୋଜନା ଉପରେ ସୃଷ୍ଟି କରିଛି ହଜାରେ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।